ବରୋଡାର ଅଧିଷ୍ଠାତ୍ରୀ ଦେବୀ ମା ଶ୍ରୀ ଶ୍ରୀ ମା କନ୍ଦୁଣି ଦେବୀଙ୍କର ଏବେ ପଟ୍ଟାବିଡ଼ା ଯାତ୍ରା ଚାଲିଛି। ଏହି ଅବସରରେ ଚଳିତ ବର୍ଷ 10 ଦିନ ଧରି ଯାତ୍ରା ଚାଲିଛି। ବହୁତ ଧୁମଧାମ ସହିତ ସୁରୁଖୁରୁରେ ଏହି ଯାତ୍ରା ପାଳନ କରାଯାଉଛି। ଆଜି ଆମେ ନିଗମାନନ୍ଦ ରୋଡ଼ର ଯୁବକ ସଂଘ ପକ୍ଷରୁ ଯୋଗାଡ଼ ଯାତ୍ରା କରିଥିଲୁ ଏବଂ ଗୋଟେ ବିରାଟ ପଟୁଆରରେ ସୋରଡ଼ା ସହର ପରିକ୍ରମା କରିଥିଲୁ। ଆମର ଏହି ବିରାଟ ପଟୁଆର ଭିତରେ ସାମିଲ ହୋଇଥିଲେ ଧୁମଧଡ଼କା ସାମିଲ ହୋଇଥିଲେ ପୁରୀର ଯୋଉ ସମରକଳା ବାହିନୀ ରହିଛନ୍ତି ସେମାନେ ମଧ୍ୟ ବିଭିନ୍ନ ବେଶଭୂଷା ଧରି ଆସିଥିଲେ। ତା ସହିତ ଆମର ଏକ ଲୋକନୃତ୍ୟ ମଧ୍ୟ ରହିଥିଲା ସ୍ଥାନୀୟ ଅଞ୍ଚଳ ସେମାନଙ୍କୁ ଯୋଉ ବାଘ ନୃତ୍ୟ ପଶୁମୁଖା କଳା ନୃତ୍ୟ ମଧ୍ୟ ଆମେ ଆଣିଥିଲୁ। ଏକ ବିରାଟ ପଟୁଆର ଆୟୋଜନ କରି ଆମେ ସହର ପରିକ୍ରମା କରିବା ପରେ ଆମେ ଆଜି ଆମର ମାଙ୍କର ଯୋଗାଡ଼ ଯେମିତିକି ପଣା ଫଳ ପାଚିଲା ସବୁ ଯୋଉ ଭୋଗ ହୁଏ ସେଇ ଭୋଗ ଗୁଡ଼ିକ ଧରି ଆମେ ଶ୍ରୀ ମା କନ୍ଦୁଣି ଦେବୀଙ୍କ ପୀଠରେ ପହଞ୍ଚିଥିଲୁ ଏବଂ ପହଞ୍ଚିଲା ପରେ ଏଠାରେ ଆମର ପୂଜା ଅର୍ଚ୍ଚନା ହୁଏ। ପୂଜା ଅର୍ଚ୍ଚନା ହେଲା ପରେ ଆମେ ମାଙ୍କର ଆଶିଷ ଲାଭ କରିଥାଉ। ମାଙ୍କର ପ୍ରତି ଆମର ବିଶେଷ ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ ରହିଛି। ଆମେ ମାଙ୍କୁ ଯାହା ମନସି ଥାଉ ତାହା ମନସ୍କାମନା ଆମର ପୂରଣ ହୋଇଥାଏ ଏବଂ ମା କନ୍ଦୁଣି ଦେବୀ ଏହି ଅଞ୍ଚଳର ଗୋଟେ ଅଧିଷ୍ଠାତ୍ରୀ ଦେବୀ। ସମସ୍ତେ ମାଙ୍କୁ ପୂଜା କରନ୍ତି ଏବଂ ମାଙ୍କୁ ଯାହା ଯାହା ମାନସିକ ରଖିଥାନ୍ତି ତାହା ପୂରଣ ହୁଏ। ପ୍ରତିବର୍ଷ ଘଣ୍ଟାବିଡ଼ା ଯାତ୍ରାରେ ଆମର ଏହି ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ସେମାନଙ୍କର ମାନସିକ ପୂରଣ କରନ୍ତି ଏବଂ ପିଲାଙ୍କର ମୁଣ୍ଡନ ମଧ୍ୟ କରନ୍ତି। ଯାହା ପରମ୍ପରା ରହିଛି 10 ଦିନ ଧରି ମାଙ୍କ ପାଖରେ ଭୋଗ ଲାଗି ହୁଏ, ଏଠି ଆମିଷ ଭୋଗ ମଧ୍ୟ ରୁହେ। କିନ୍ତୁ ପୂର୍ବରୁ ଏଇ ଯେଉଁ 1600 ବର୍ଷ ପୂର୍ବରୁ ଏହି ଯାତ୍ରା ଚାଲି ଆସୁଥିବାର ଯାହା ପରମ୍ପରା ରହିଛି ଏବେ 15 ବର୍ଷ ହେଲା ଚଳିତ ବର୍ଷଟି ମହୋତ୍ସବର ରୂପ ନେଇଛି ଏବଂ ମହୋତ୍ସବ ମାଧ୍ୟମରେ ଏଇ ଏଇ ଯେଉଁ ପ୍ରଚାର ପ୍ରସାର ମାଙ୍କର ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ଆମେ ବାଧ୍ୟ ହେଉଛୁ। କାହିଁକିନା ଅନେକ ଅଞ୍ଚଳର ଶ୍ରଦ୍ଧାଳୁ ମାଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି, ଆସ୍ଥା ବିଶ୍ୱାସ ରହିଛି, ସେଥିପାଇଁ ସେମାନେ ଏଠାକୁ ଆସନ୍ତି ଏବଂ ହଜାର ହଜାର ଭକ୍ତଙ୍କର ଏଠି ସମାଗମ ହୁଏ। ତାଙ୍କର ଗୋଟେ ପ୍ରିୟ ଯାତ୍ରା, କାହିଁକିନା ପ୍ରତିଦିନ ମାଙ୍କ ପାଖକୁ ଯେମିତି ଦିନକୁ 4-5ଟି ଯୋଗାଡ଼ ଆସେ କିନ୍ତୁ ସବୁ ଯୋଗାଡ଼ ମଧ୍ୟରୁ ଆମେ କିଛି ନିଆରା କରିବା ପାଇଁ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥିଲୁ। ସେଇ ନୂଆ ଯୋଗାଡ଼ ଭିତରେ ଆମର ବିରାଟ ଗୋଟେ ପଟୁଆର ଥିଲା। ବିଭିନ୍ନ ପ୍ରକାର ଆମେ ପୁରୀରୁ ସମରକଳା ବାହିନୀ ଆଣିଥିଲୁ, ସେମାନେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଯୋଉ ଦୃଶ୍ୟ ରହିଛି, ଯେ ଚିତ୍ର ରହିଛି, ସେ ଚିତ୍ର ଗୁଡ଼ିକ ସେମାନେ ପରିବେଷଣ କରିଥିଲେ। ଏଇ ଯୋଉ ପରମ୍ପରାଟା ରହିଛି ଇଏ ଗୋଟେ ଭାଇଚାରାର ପରମ୍ପରାକୁ ସୂଚାଉଛି। ସେଥିପାଇଁ ଆମେ ଆମର ସ୍ଥାନୀୟ ପଶୁମୁଖା ନୃତ୍ୟ ମଧ୍ୟ ରହିଛି, ପଶୁମୁଖା ନୃତ୍ୟ ହେଲେ ମଧ୍ୟ ଫେମସ୍ ରହିଛି, ବାଘ ରହିଛି, ଷଣ୍ଡ ରହିଛି ଏବଂ ଚଇତି ଘୋଡ଼ା ମଧ୍ୟ ରହିଛି। ଗୋଟେ ବିରାଟ ପଟୁଆର ଲାଗିଲା, ଗୋଟେ ମଜା ଲାଗିଲା, ବହୁତ ଆମେ ଯୁବକ ସଂଘ ବହୁତ ଖୁସି ଅଛୁ। ଶ୍ରୀ ଶ୍ରୀ ମା କରୁଣ ଦେବୀଙ୍କ କୃପାରୁ ଆମେ ଦୀର୍ଘ 15 ବର୍ଷ ହେଲା ଏଇ ଯୋଗାଡ଼ ସମାରୋହ କରିଆସୁ। ଆମ ଦୀର୍ଘବନ୍ଧ ରୋଡ଼ ଯୁବକ ସଂଘ ତରଫରୁ ଦୀର୍ଘ 15 ବର୍ଷ ହେଲା ଏଇ ଯୋଗାଡ଼ କଣ୍ଟିନ୍ୟୁ କରିବା କରି ଆସୁଛୁ। ଏଇ ବର୍ଷ ନୂତନ ଗୋଟେ ଆମେ ପୁରୀରୁ ଆଉ ଗୋଟେ ଭଞ୍ଜନଗର ବଡ଼ଦଣ୍ଡା ଏମିତି ସବୁ ବ୍ୟବସ୍ଥା ଲୋକନୃତ୍ୟ ଧରି ଯୋଗାଡ଼ ସହର ପରିକ୍ରମଣ କରିଛୁ। ଲୋକନୃତ୍ୟ ହେଉଛି କାଳୀ ଆଉ ଗଣେଶ ଆଉ ଲୋକନୃତ୍ୟ ଆହୁରି ଛିନ୍ନ ଅବସ୍ଥା ବହୁତ ଷଣ୍ଡ ହାତୀ ବାଘ ଛେଳି ବହୁତ ନାନା ପ୍ରକାର ଧୁମଧଡ଼କା ବହୁତ ସୁରୁ ଧାମ କୀର୍ତ୍ତନ ବହୁତ ସହର ପରିକ୍ରମଣ କରି ଆମେ ମାଙ୍କୁ ଭୋଗ ବହୁତ ଖୁସି, ସହରବାସୀ ବି ଖୁସି। ଆମ ଏନ୍ଏନ୍ ରୋଡ଼ରୁ ନିଗମାନନ୍ଦ ରୋଡ଼ ସବୁ ଏଇ ଯୋଗାଡ଼ ହେଉଛି, ଦୀର୍ଘ 15 ବର୍ଷ ହେଲାଣି ହେଉଛି। ଆମର ମହୋତ୍ସବ ଯେଉଁଠୁ ଷ୍ଟାର୍ଟ ହେଇଛି ସେଇଠିକୁ ଆମ ଯୋଗାଡ଼ ଆରମ୍ଭ ହେଉଛି, କିନ୍ତୁ ଏ ବର୍ଷ ଟିକେ ନିଆରା ହେଇଛି। ପୁରୀ ଭଞ୍ଜନଗର ଆଉ ଆଞ୍ଚଳିକ ସବୁ କାର୍ଯ୍ୟକ୍ରମ କରାଯାଇଥିଲା। ପୁରୀରେ ବହୁ ଦେବାଦେବୀ ଚିତ୍ରରେ ତାଙ୍କେ ପ୍ରଦର୍ଶନ କରିଥିଲେ, କଦଳୀ ନଡ଼ିଆ ଭୋଗ ହେଉଛି ଆଉ ଭଜା ମୁହଁ ଭୋଗ ହେଉଛି, ପଣା ଦିଆହେଉଛି, ସେଇଟାକୁ ଯୋଗାଡ଼ କରାଯାଉଛି।